ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ଆସିଛି, ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହୁଛି, ଯାହାର ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ରେ 6/2/2021 ସ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 5/3/2021, ତା'ମାନେ ମାର୍ଚ୍ଚ ମାସର 5 ତାରିଖ ରହୁଛି ଲାଷ୍ଟ ଡେଟ୍, ଆପଣଙ୍କୁ ଏହି ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଟୋଟାଲ ଭ୍ୟାକେନ୍ସି ରହୁଛି 2532 କୋଟି ଭ୍ୟାକେନ୍ସି ରହୁଛି, ଯାହାର ଆପ୍ଲାଏ ମୋଡ଼ ରହୁଛି ଅନଲାଇନ୍ରେ। ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି ଆପଣଙ୍କର ପରସେଣ୍ଟେଜ୍ ହିସାବରେ ରହୁଛି, ଯଦି ଆପଣଙ୍କର ଅଧିକ ମାର୍କ ରହୁଛି ତାହେଲେ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ମୁମ୍ବାଇ କ୍ଲଷ୍ଟର ପାଇଁ ରହୁଛି କ୍ୟାରିୟର୍ସ ଆଣ୍ଡ ୱାଗେନ୍, ୱାଦି ବଣ୍ଡର ପାଇଁ ରହୁଛି, ଫିଟର ପାଇଁ ରହୁଛି 182, ୱେଲ୍ଡର ପାଇଁ 6 ରହୁଛି, କାର୪ପେଣ୍ଟର ପାଇଁ 28, ତ ଏମିତିକା 258 କୋଟି ଭ୍ୟାକେନ୍ସି ରହୁଛି ଆପଣଙ୍କର, ଯାହାକି ୱାଡି ବଣ୍ଡର ପାଇଁ। ତାପରେ କଲ୍ୟାଣ ଡିଜେଲ ସିଟ୍ ପାଇଁ ମୋଟ ଉପର ରହୁଛି 53 କୋଟି ଭ୍ୟାକେନ୍ସି, କୁର୍ଲା ଡିଜେଲ ପାଇଁ ରହୁଛି ଆପଣଙ୍କର 60 କୋଟି ଭ୍ୟାକେନ୍ସି, ତ ଏମିତିକା ଆପଣଙ୍କର ରହିଛି ଯାହାକି 2532 କୋଟି ଭ୍ୟାକେନ୍ସି ରହିଥିଲା, ତା'ର ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଭଲ ଭାବେ ଦେଖିପାରିବେ କେତେକୋଟି ଭ୍ୟାକେନ୍ସି ରହୁଛି, କେଉଁ ଟ୍ରେଡ୍ ପାଇଁ କେତେକୋଟି ରହୁଛି, ଦେଖିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଇଲିଜିବିଲିଟି କଣ୍ଡିସନ୍ ରହୁଛି, ଯାହାକି ଏଜ୍ ଲିମିଟ୍ ରହୁଛି 15-24 ବର୍ଷ ବୟସ, 1/1/2021 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ ଆପଣଙ୍କର ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ ରହୁଛି, 3 ବର୍ଷ ରହୁଛି ଓବିସି କ୍ୟାଣ୍ଡିଡେଟ୍ ପାଇଁ। ତ ଏଠି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଇଦେଇଛି, ୟୁଆର୍ ପାଇଁ କେତେ କ'ଣ ରହୁଛି, ଏସ୍ସି ପାଇଁ କେତେ ରହୁଛି, ଏସ୍ଟି ପାଇଁ କେତେ, ଓବିସି ପାଇଁ କ'ଣ ସବୁ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି 10ମ ପାସ୍ କରିଛନ୍ତି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର NTC, ଯାହାକି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଥିବ, ଯେଉଁ ସବୁ ଟ୍ରେଡ୍ ପାଇଁ ଭ୍ୟାକେନ୍ସି ରହୁଛି ସେହିସବୁ ଟ୍ରେଡ୍ର ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର। ତ ଏଠି ଦେଖନ୍ତୁ 50% ମାର୍କ ଆପଣଙ୍କର ରହୁଛି, ଯାହାକି ଏଗ୍ରିଗେଟ୍ ରହୁଛି। ପେମେଣ୍ଟ ଅଫ୍ ଫି ରହୁଛି ଆପଣଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଦେବା ପାଇଁ ପଡ଼ିବ, ସେ ପୁଣି ଆପଣଙ୍କର ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରିବେ ତ ଦେଇପାରିବେ, ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି। ତ ଦେଖନ୍ତୁ, ତାପରେ ହାଉ ଟୁ ଆପ୍ଲାଏ, ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ରେ, ଯାହାକି ଅଫିସିଆଲ୍ ସାଇଟ୍ ରହୁଛି ରେଲୱେରେ, ଏଇ ଯେଉଁ ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲାଏ କରିବେ କ'ଣ ସବୁ ସ୍କାନିଂ କରିବେ, ଆପଣଙ୍କର ଫଟୋ କପି ରହୁଛି, ଦେଖନ୍ତୁ ଆପଣଙ୍କର ସିଗ୍ନେଚର୍ କପି ରହୁଛି, କେମିତି କ'ଣ ସବୁ ଆପଣଙ୍କର କେତେ ସାଇଜ୍ରେ କେତେ କେବିରେ ରହିବ, ସବୁଗୁଡ଼ା ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ, ଦେଖିକି ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କର ରହିଛି ଡକୁମେଣ୍ଟସ୍, ଆପଣଙ୍କୁ କ'ଣ କ'ଣ ସବୁ ଅପଲୋଡ଼ିଂ କରିବା ପାଇଁ ପଡ଼ିବ, SSC ମାନେ 10th ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହୁଛି। ତାପରେ ଆପଣଙ୍କର ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ରହୁଛି, ଯାହା ବି ଆପଣଙ୍କର ଏଠି ଲିଷ୍ଟ ଅଛି ତ ଦେଖିପାରୁଥିବେ, NTC ସାର୍ଟିଫିକେଟ୍ ରହୁଛି, ଏସବୁକୁ ଆପଣଙ୍କୁ ଅପଲୋଡ଼ିଂ କରିବାର ଅଛି। ନିହାତି ଭଲ ସୁଯୋଗ ରହୁଛି ରେଲୱେ ତରଫରୁ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ତାହେଲେ ଆପ୍ଲାଏ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓଟି ଦେଖିସାରିଲେଣି ତାହେଲେ ଭଲ ପାଇବାର ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ଲାଟେଷ୍ଟ ଜବ୍ର ଇନ୍ଫର୍ମେସନ୍ ପାଇପାରିବେ।